ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବର୍ଷା ବର୍ଷା। ତ ଏଇଟା ହେଉଛି ବନ୍ୟାର ପାର୍ଟ 2 ମିନି ବ୍ଲଗ୍। ଆଜ୍ ୟୁଜୁଆଲ୍ ମୁଁ 9ଟାରେ ଉଠିବା ପରେ ମୋର ମର୍ଣ୍ଣିଂ ରୁଟିନ୍ ଯାହା ବି କିଛି ଥିଲା, ତାକୁ ସବୁ ସାରିଲି। ତା ଭିତରେ ମୁଁ କିଛି ଫୁଲ ନେଇକି ମାଆକୁ ତୋଳିକି ଦେଇଥିଲି, ଯେହେତୁ ଠାକୁର ପୂଜା ହବ। ଆଉ ଭାବିଲି କିଛି ନଳ ଖିଆଯାଉ। ଆଉ ନଳକୁ ମୁଁ ଏମିତି କିଛି କରିକି ଖାଉଥିଲି। ଯଦି ଆପଣମାନେ ଏମିତି ଖାଆନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଛାଡ଼ନ୍ତୁ ସେସବୁ କଥା, ଆମେ ଆମ ଟପିକକୁ ଆସିବା, ଯୋଉଟାକି ଥିଲା ବନ୍ୟା। ଆଉ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଯେ ରାତି ଭିତରେ ଗୋଟେ ସବୁ ପାଣି ହେଇଯାଇଥିଲା ଆଉ ସକାଳ ହେଲା ବେଳକୁ ଆହୁରି ଅଧିକ ପାଣି। ଆଉ ଏ ପାଣିରେ ବହୁତ ଗୁଡା ମାଛ ବି ଆସିଥିଲା। ଆଉ ଏଠି ଦେଖୁଥିବ କେତେ ଛୋଟ ମାଛ। ଆକ୍ଚୁଆଲି ଏଇ ଯୋଉ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମର ମେନ୍ ରାସ୍ତା, ଯୋଉଟା କି ଗାଁକୁ ଯାଇଛି। ଆଉ ଏ ସବୁ ପାଣି ହେଇଯାଏ, ଯେତେଥର ବି ବନ୍ୟା ହଉଛି ପାଣି ହେଇଯାଉଛି। ତା ଭିତରେ ଆସିଥିଲା ରିଲିଫ ଆଉ ରିଲିଫରେ କିଛି ଆମକୁ ବିସ୍କୁଟ ମିଳିଥିଲା, ଚୁଡ଼ା ମିଳିଥିଲା ଆଉ ପାଣି ମିଳିଥିଲା। ଆପଣଙ୍କ ଆଡେ ରିଲିଫରେ କଣ ଦିଆଯାଇଥିଲା, ସେଟା ମତେ କମେଣ୍ଟରେ ଜଣେଇବେ। ସେପଟରୁ ଆସିବା ପରେ ଏଇଟା ହଉଛି ଆମ ବାଡି ଆଉ ଏଇଟା ହଉଛି ଆମ ନେଉଆ ଗଛ। ବହୁତ ହି ନେଉଆ ହେଇଥିଲା। ଆଉ ଆପଣଙ୍କ ସିଆଡେ ନେଉଆକୁ କଣ କୁହାଯାଏ, ମତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ହଉଛି ଆମ ବିଲ, ଯୋଉଟା କି ପୁରା ପାଣି ଫୁଲ ଥିଲା। ଏଇ ଯୋଉ ବିଲଟା ଆପଣ ମାନେ ଦେଖୁଛନ୍ତି, ଏଠି କୌଣସି ପ୍ରକାର ଚାଷ ହୁଏନି। ଆଉ ୟା ପଛପଟରେ ଯୋଉ କିଛି ବିଲ ଅଛି, ସେଠି ସବୁ ଚାଷ ହେଇଥିଲା। ଲଗାତାର ଯୋଉ ବନ୍ୟା ଆସୁଛି, ସେ ସବୁ ପ୍ରାୟ ନଷ୍ଟ ହେଇଯାଇଥିବ ଆଉ ସେଥିପାଇଁ ମନରେ ବହୁତ କଷ୍ଟ ହଉଛି। ଆମ ଏପଟେ ବନ୍ୟାର ପ୍ରଭାବ କିଛି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। Thank you for watching. Jay Jagannath. Stay tuned for the next video.